ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଗୋଟେ ଜାଗା ବୁଲିବାକୁ ଯିବା, ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସର ପାର୍କିଂ ଦେଖନ୍ତୁ, କେତେ ସୁନ୍ଦର ଜାଗା ଏଟା। ଏଠି ପାର୍କିଂ ଦେଖନ୍ତୁ, କେମିତି ପାର୍କିଂ କରାହେଇଛି ଗାଡ଼ି। ଜାଗାଟା କିନ୍ତୁ ବହୁତ ସୁନ୍ଦର। ତାପରେ ଉପରକୁ ଉପରକୁ ଚଢ଼ି ଚାଲିଲୁ। ଯାହାହେଲେ ମ୍ୟାକ୍ସିମମ୍ ଏଇଟା 15 କିଲୋମିଟର ପାଖ ଉପରକୁ ଚଢ଼ିବାକୁ ପଡ଼ୁଛି। ଆମ ଗାଡ଼ି ରହିଗଲା। ତାହେଲେ କେତେ, 10 କିଲୋମିଟର ଆସିଲା, 5 କିଲୋମିଟର ଟ୍ରାଫିକ୍ ଜାମ୍ ଯୋଗୁଁ ଆମେ ଅଟୋରେ ଆସିଲୁ। ବହୁତ ଉଚ୍ଚ, ଯାହାହେଲେ ବି 1500 ମିଟର ହାଇଟ୍। ବନ୍ଧୁ ସବୁ ଦୌଡ଼ିବାରେ ଲାଗିଛନ୍ତି ଦେଖିବା ପାଇଁ, ଏତେ ଏତେ ବିକଳ। ଆଗରେ ଆଗରେ ସବୁ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଦେଖନ୍ତୁ, ଯେମିତିକି ଶୀତ ଦିନେ କୁହୁଡ଼ା ମାଡ଼ି ଆସେ, ସେମିତି କୁହୁଡ଼ା ମାଡ଼ିଲା ବେଳେ ଦେଖାଯାଉଛି। ବର୍ତ୍ତମାନ ସମୟ 8:30, 8:30 ହେଇଛି ତ। କେତେ ସକାଳୁ ତାହେଲେ ଆହୁରି କେତେ କ'ଣ ହେଇଥିବ। ଏବେ ତ ଆସ୍ତେ ଆସ୍ତେ ସୂର୍ଯ୍ୟ କିରଣ ପଡ଼ିଲାଣି। ଆମେ 13 ଜଣ ପିଲା ଆସିଛୁ, ଡ୍ରାଇଭରକୁ ମିଶେଇକି 14। ଗାଡ଼ିରେ ଆସିଲା ବେଳେ ତ ଭିଡ଼ିଓ କରିହେଲାନି, ଯାହାଦ୍ୱାରା କେମିତି ଅଙ୍କା ଅଙ୍କା ମୋତେ ତ ଲାଗିଥିଲା। ଆମେ ମାନେ ଗାଡ଼ି ତଳକୁ ଖସି ପଡ଼ିଲା ଭଳିଆ ଲାଗୁଛି, ଏମିତି ଗାଡ଼ି ଦେହରେ ବସିକି ଆସିଲେ। ତାପରେ ଯେଉଁ ଅଟୋରେ ଆସିଲେ, ଯେଉଁ କହନ୍ତିନି, ପୁରା ପୁରା ଡର ଚାଲିଛି। ଯାହାହେଲେ ବି ଏମିତି ବି 3 କିଲୋମିଟର ଚାଲିବାକୁ ପଡ଼ିବ ଶେଷ ସ୍ଥଳରେ ପହଞ୍ଚିବା ପାଇଁ। ପାହାଡ଼ ଉପରକୁ ଯିବା ପାଇଁକା ଯାହାହେଲେ ବି ଲାଗିଯିବ 3 କିଲୋମିଟର। ତାହେଲେ 20-25 ମିନିଟ୍ ଲାଗିଯାଉଛି ଉପରକୁ ଉପରକୁ ଉଠିବା, 3 କିଲୋମିଟର ଯିବା ପାଇଁ। ଏଇଟା ଦେଖନ୍ତୁ, ସେଇଟା ହେଉଛି ଶେଷ ଜାଗା। ଆମେ ଆସିକି ପହଞ୍ଚିଯାଇଛୁ ସେ ଜାଗାରେ। ସାଙ୍ଗମାନଙ୍କୁ ଦେଖନ୍ତୁ, ଯାହାର ସେଲ୍ଫି ଧରିକି ଫଟୋ ଉଠାଇବା ଲାଗି ଯାଇଛନ୍ତି। ଦେଖନ୍ତୁ, ଏଠି ନନ୍ଦୀ ଅଛନ୍ତି। ଏଠି ନନ୍ଦୀ ଅଛନ୍ତି, ମନ୍ଦିର ନନ୍ଦୀଙ୍କର। ଯିଏ ଯାହା ମୋବାଇଲ ଧରିକି ଫଟୋ ଉଠାଇବା ଲାଗି ଯାଇଛନ୍ତି। ଦେଖନ୍ତୁ, ଏଠିକାର ପୋଲିସ ଷ୍ଟେସନଟା ଦେଖନ୍ତୁ। ତଳ କେତେ ତଳେ ଦେଖାଯାଉଛି ବାପା, ଦେଖନ୍ତୁ। ପାଖାପାଖି ଏଇଟା ଗୋଟେ ସେଲ୍ଫି ନେବା ପାଇଁକା, ଖାଲି ବସିକି ସେଲ୍ଫି ନେବା ପାଇଁକା ଏଇଟା ବନା ହେଇଛି। ଦେଖନ୍ତୁ କେତେ ଲୋକ। ଲୋକ ଯେତିକି, ତାଠୁ ତ ଅଧିକ ବେଶୀ ବେଶୀ ଅଧିକ ଗାଡ଼ି। ଯାହାଦ୍ୱାରା କି ରୋଡ଼ରେ ଆସିଲା ବେଳେ ଆପଣଙ୍କୁ ଲାଗିବ ଯେ ଆଉ ଯାଇପାରିବୁନି, ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବ ଗାଡ଼ି। ଦେଖନ୍ତୁ, ଫଟୋ ଉଠା ଚାଲିଛି। ଜାଗାରେ ଆପଣ କେଉଁଠି ପବନ ନଥିବ, ଏ ଜାଗାରେ ପବନ ଥିବ ବୋଲି ମୋତେ ଲାଗୁଛି। କାହିଁକି ନା ଏତେ ଜୋର ଖରା ହେଇକି ବି ଏଠି ଥଣ୍ଡା ଲାଗୁଛି। ପୁରା ଆପଣଙ୍କୁ ଲାଗିବ ବାଦଲ ମଧ୍ୟରେ ଘଷେଇକି ଯାଉଛି, ଏମିତି ଜାଗା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଆକାଶ। ଏମିତି ଲାଗିବ କି ଯାହାଦ୍ୱାରା କି ଆକାଶ ମୋ ପାଖରେ ଅଛି। ଦେଖନ୍ତୁ, ସେଲ୍ଫି ନେବାରେ ବହୁତ ବ୍ୟସ୍ତ। କାହାକୁ ଡାକିଲେ କେହି ଗୋଟେ ଶୁଣୁନାହାନ୍ତି, ଯାହାଦ୍ୱାରା କି ସମସ୍ତେ ସେଲ୍ଫି ନେବା ବ୍ୟସ୍ତ ଅଛନ୍ତି। କିଏ କାହାକୁ ଡାକିଲେ କିଏ ଶୁଣିବ? ଦେଖନ୍ତୁ କେତେ ଲୋକ। ଜୁମ୍ କଲେ ଘର ଗୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଯେମିତିକି ବଗ ବସିଛି ବୋଧେ ତଳେ, ସେମିତି ଲାଗୁଛି। ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଦେଖନ୍ତୁ କେତେ ଲୋକ, ଲୋକ ବହୁତ ଅଛନ୍ତି ଏ ଜାଗାରେ। ଦେଖନ୍ତୁ ଆକାଶ, ଆପଣଙ୍କୁ ତ ଲାଗିବ ଏମିତି ଆକାଶ ମୋ ପାଖରେ। ଦେଖନ୍ତୁ ଭିଉଟା ବି ଦେଖନ୍ତୁ, ଉଡ଼ିକି ଯାଉଛି ଧୂଆଁମୟ। ଆପଣ ଯଦି କେବେ ଆସନ୍ତି ପାଣି ବୋତଲ ଆଣିବା ପାଇଁ କେବେ ବି ଭୁଲିବେନି, ଖାଇବା ବି ଆଣିଦେବେ, କାରଣ ଏଠି ଯାହା ବି ତଳେ କିଣିବେ ତାର 2 ଗୁଣା ପଇସା ଏଠି ନେଉଛନ୍ତି ଅଧିକ। ଦେଖନ୍ତୁ ତଳଟା ଦେଖନ୍ତୁ କେମିତି ଦେଖାଯାଉଛି ଗଛ, ସିଏ ଯେଉଁ ଉଡ଼ିକି ଯାଉଛି ସିଏ ବାଦଲ।